ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ମା ଅନ୍ନପୂର୍ଣ୍ଣା ସ୍କୁଲ ଅଫ୍ ନର୍ସିଂ ତରଫରୁ ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଯାହାର କି ଜବ୍ ଲୋକେସନ୍ ରହୁଛି ଭୁବନେଶ୍ୱରରେ। ଦେଖନ୍ତୁ ତା'ର ସବୁ ନର୍ସିଂ ଷ୍ଟାଫ୍ ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ଏହି ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଫାଷ୍ଟ ଅଛି ଆପଣଙ୍କର କ୍ଲିନିକାଲ୍ ଇନ୍ସଟ୍ରକ୍ଟର୍ ପାଇଁ ଅଛି 5ଟି ପୋଷ୍ଟ, ତା'ପରେ ଅଛି ସୁଇପର୍ ପାଇଁ ଅଛି ଗୋଟେ ପୋଷ୍ଟ, ତା'ପରେ ଅଛି ହଷ୍ଟେଲ୍ ୱାର୍ଡ଼େନ୍ ପାଇଁ ଅଛି ଗୋଟେ ପୋଷ୍ଟ, ଏବଂ ପିଅନ୍ ପାଇଁ ଅଛି ଗୋଟେ ପୋଷ୍ଟ। ଦେଖନ୍ତୁ ଯେଉଁଟା ଅଛି ଆପଣଙ୍କର ଫାଷ୍ଟ ଯେଉଁଟା ଅଛି କ୍ଲିନିକାଲ୍ ଇନ୍ସଟ୍ରକ୍ଟର୍ ପାଇଁ, ଯଦି ଆପଣ ବିଏସ୍ସି ନର୍ସିଂ କରିଛନ୍ତି ତ ତା'ହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ କ୍ଲିନିକାଲ୍ ଇନ୍ସଟ୍ରକ୍ଟର୍ ପାଇଁ। ତା'ପରେ ଦେଖନ୍ତୁ ପିଅନ୍ ପାଇଁ, ଏହି ସବୁ ପୋଷ୍ଟ ପାଇଁ ଆପଣଙ୍କର କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆଯାଇନି। ପିଅନ୍ ପାଇଁ ଆପଣଙ୍କର ମିନିମମ୍ ଦଶମ ପାସ୍ ଦରକାର। ତା'ପରେ ଦେଖନ୍ତୁ ଅଛି ଆପଣଙ୍କର ୱାର୍ଡ଼େନ୍ ପାଇଁ, ୱାର୍ଡ଼େନ୍ ପାଇଁ ମଧ୍ୟ ଆପଣଙ୍କର ଦଶମ, ଯଦି ଦଶମ କିମ୍ବା ଯଦି ପ୍ଲସ୍ ଟୁ ପାସ୍ କରିଛନ୍ତି ତ ତା'ହେଲେ ଆପଣ ହଷ୍ଟେଲ୍ ୱାର୍ଡ଼େନ୍ ପାଇଁ ଆପଣ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ ଅଛି ସୁଇପର୍ ପାଇଁ, ସୁଇପର୍ ପାଇଁ ଆପଣଙ୍କର ଅଣ୍ଡର୍ ମେଟ୍ରିକ୍ ଦରକାର। ତ ଫ୍ରେଣ୍ଡ ଦେଖନ୍ତୁ ତା'ର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। କ୍ଲିନିକାଲ୍ ଇନ୍ସଟ୍ରକ୍ଟର୍ ସୁଇପର୍ ପାଇଁ ଅଛି ଗୋଟେ ପୋଷ୍ଟ, ହଷ୍ଟେଲ୍ ୱାର୍ଡ଼େନ୍ ଯେଉଁଟା ଅଛି ଫିମେଲ୍ମାନଙ୍କ ପାଇଁ ଅଛି ଗୋଟେ ପୋଷ୍ଟ, ଏବଂ ପିଅନ୍ମାନଙ୍କ ପାଇଁ ଅଛି ଗୋଟେ ପୋଷ୍ଟ। ଦେଖନ୍ତୁ ଏହିସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ତା'ର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ ତା'ର ସାଲାରୀ କିଛି ମେନ୍ସନ୍ କରାଯାଇନି, ସାଲାରୀ ଆପଣଙ୍କର ନେଗ୍ଲିଜିବୁଲ୍ ରହିବ। ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 23/9/2021, ସେପ୍ଟେମ୍ବର ମାସର 23 ତାରିଖ ଦିନ ତା'ର ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁର ଟାଇମ୍ ହେଲା 10 AM ରୁ 1 PM। ଏହି ଟାଇମ୍ ଭିତରେ ଆପଣ ଆପଣଙ୍କ ରିଜ୍ୟୁମ୍, ଆଧାର କାର୍ଡ଼, ଭୋଟର ଆଇ ଡ଼ି, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଏହି ଭୁବନେଶ୍ୱର ନର୍ସିଂ କଲେଜ୍ ଆଡ଼୍ରେସ୍ରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ ଏହି ଆଡ଼୍ରେସ୍କୁ ଆପଣଙ୍କୁ ଯିବାକୁ ପଡ଼ିବ, ପ୍ଲଟ୍ ନମ୍ବର 2764/4805, ନାଗେଶ୍ୱର ଟାଙ୍ଗି, ଭୁବନେଶ୍ୱର 751002। ଏହି ଆଡ଼୍ରେସ୍ରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁର ଡେଟ୍ ହେଲା 23/9/2021 ଏବଂ ଡେଟ୍ ଟାଇମ୍ ହେଲା 10 AM ରୁ 1 PM। ତା'ପରେ ଦେଖନ୍ତୁ ଏହି ଜବ୍ ବିଷୟରେ ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି, ଦେଖନ୍ତୁ ଅଫିସର କେତେଟା ମୋବାଇଲ୍ ନମ୍ବର ଅଛି, ସେହି ମୋବାଇଲ୍ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। 8598987112 ଏବଂ 9078632327 ଏହି ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ମା ଅନ୍ନପୂର୍ଣ୍ଣା ସ୍କୁଲ ଅଫ୍ ନର୍ସିଂ ଭୁବନେଶ୍ୱର ତରଫରୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।